ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଯାହାକୁ ନେଇକି ବୌଦ୍ଧ ଜିଲ୍ଲାରେ ମଧ୍ୟ ଲୋକେ ବେଶ ଚଳଚଞ୍ଚଳ ହୋଇ ଉଠିଛନ୍ତି। ଯାହା ରହିଛନ୍ତି ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ଠାରେ ମଧ୍ୟ 9:15 ସମୟ ସକାଳୁ ନବାନ୍ନ ଲାଗି ସାରିଛି। ପ୍ରଥମ କରିକି ମହାନଦୀ ଠାରେ ପୂଜା ଅର୍ଚ୍ଚନା କରି ମହାନଦୀର ଜଳକୁ ଏକ ଶୋଭାଯାତ୍ରା ଜରିଆରେ କଳସ ମଧ୍ୟରେ ଅଣାଯାଇଥାଏ ଏବଂ ସେହି ଜଳରୁ ମାଙ୍କ ପାଇଁ ନବାନ୍ନ ପ୍ରସ୍ତୁତି କରାଯାଇଥାଏ। ସମସ୍ତ ପ୍ରସ୍ତୁତି ସରିଲା ପରେ ମାଙ୍କ ପାଖରେ ନବାନ୍ନ ଭୋଗ ଲାଗି ସାରିଛି ଏବଂ ତା ବ୍ୟତୀତ ସାରା ବୌଦ୍ଧ ଜିଲ୍ଲାରେ ଯାହା ବୌଦ୍ଧ ବାସୀ ରହିଛନ୍ତି, ସେମାନେ ମଧ୍ୟ ନୂଆଖାଇକୁ ନେଇକି ବେଶ ପ୍ରସ୍ତୁତି କରିଛନ୍ତି ଏବଂ ବେଶ ଖୁସି ଅଛନ୍ତି ଯେ ସବୁ ସଦସ୍ୟ, ଘର ସବୁ ସଦସ୍ୟ ଏକଜୁଟ ହେଇକି ଆଜି ନୂଆଖାଇ ପାଳନ କରୁଛନ୍ତି। ତ ଆମେ ଆଜି ବୌଦ୍ଧ ବାସୀଙ୍କ ଠାରେ ଆସିକି ପହଞ୍ଚିଛୁ। ଚାଲନ୍ତୁ ତାଙ୍କୁ ପଚାରିବୁ ଯିବା ଯେ କେମିତି ସେମାନେ ନୂଆଖାଇଟିକୁ ପାଳନ କରୁଛନ୍ତି, କ'ଣ କ'ଣ ସବୁ ପ୍ରସ୍ତୁତି ରହିଛି। ତ ଆଜି ଯେହେତୁ ନୂଆଖାଇ, ତ ଆପଣ କ'ଣ ସବୁ ପ୍ରସ୍ତୁତି କରିଛନ୍ତି ଏବଂ କେମିତି କ'ଣ ରହିଛି, ଆପଣ ଭୋଗ ରାଗ କ'ଣ କ'ଣ ସବୁ ଲଗେଇଛନ୍ତି? ଆମେ 15 ଦିନ ଆଗରୁ ଘର ଦ୍ୱାର ସବୁ ସଫାସୁଫି କରି, ସବୁ ଜିନିଷ ପତ୍ର ସଫାସୁଫି କରିକି, ନୂଆ ଧାନ ଆଣି ଆଜି ପିଠା ପଣା, ଭଲ ପିଠା ପଣା, ଆରିସା, କାକରା, ସବୁ ପ୍ରକାର ଅନ୍ନ ଭୋଗ, ସବୁ ବହୁତ ପ୍ରକାର ଜିନିଷ କରିକି ମା ଇଷ୍ଟ ଦେବୀ ପାଖରେ ଭୋଗ ଲଗେଇଛୁ। ଆମର ନୂଆ ଧାନ ଆଣି ମା ଲକ୍ଷ୍ମୀ, ମା ଇଷ୍ଟ ଦେବୀ, ଆମ ଈଶାଣରେ ସବୁ ଅସ୍ତି ପାଖରେ ସବୁଆଡ଼େ ଭୋଗ ଲାଗିଛି। ଆଉ ଆମର ଯିଏ ବାହାରେ ସବୁ ରହୁଥିଲେ, ସବୁ ଏଇ ନୂଆ ଖାଇବା ପାଇଁ ପଳେଇ ଆସିଛନ୍ତି। ଛୁଆମାନେ ବି ପାଠ ପଢ଼ୁଥିଲେ ବାହାରେ, ପଳେଇ ଆସିଛନ୍ତି। ଆଉ ଆମର ଘରେ ଯିଏ ଗୁରୁଜନ, ଆମ ଶାଶୁ ଅଛନ୍ତି, ସେ ଭୋଗ ଲଗାଇ ସବୁ ସାନମାନଙ୍କୁ, ଆମମାନଙ୍କୁ ସବୁ ନୂଆ ପ୍ରସାଦ ଦଉଛନ୍ତି। ଯେତିକି ସାନ, ଘରର ସାନ ଅଛନ୍ତି, ସମସ୍ତେ ବଡ଼ମାନଙ୍କୁ ମୁଣ୍ଡିଆ ମାରିଛନ୍ତି। ସ୍ନେହ ଶ୍ରଦ୍ଧାର ସହ ନୂଆଖାଇ ପାଳନ ହେଲା। ସମସ୍ତେ ନୂଆ ବସ୍ତ୍ର ପିନ୍ଧିଲେ। ଏମିତି ତ ଭଲ ଭାବରେ ବର୍ଷକୁ ଥରେ ଆସୁଛି ବୋଲି ଏଇଟା ଏକଜୁଟ ହଉଛୁ ସବୁ ଯାକ। ନୂଆଖାଇ ନୂଆ ଧାନର ପର୍ବ। ନୂଆ ଧାନକୁ ନେଇକି ତିଆରି କରାଯାଏ ଅନ୍ନ ଏବଂ ଭୋଗରାଗ, ଯାହାକି ଘରର ସବୁ ସଦସ୍ୟ ମିଶିକି ସେଇ ଭୋଗଟାକୁ ଖାଇଥାନ୍ତି ଏବଂ ନୂଆଖାଇ ପାଳନ କରିଥାନ୍ତି। ଏବଂ ପରବର୍ତ୍ତୀ ସମୟରେ ଭୋଗରାଗ ଖାଇସାରିଲା ପରେ ସେମାନେ ପୁଣି ଘରର ସମସ୍ତ ଛୋଟ, ଘରର ସମସ୍ତ ବଡ଼ଙ୍କୁ ଯାଇକି ମୁଣ୍ଡିଆ ମାରିଥାନ୍ତି। ତ ଆମ ସହିତ ଆଉ ଜଣେ ମଧ୍ୟ ଯୋଡ଼ି ହୋଇଛନ୍ତି, ଯିଏକି ବହୁତ ବର୍ଷରୁ, 30-40 ବର୍ଷ ଧରିକି ସେ ନୂଆଖାଇଟିକୁ ପାଳନ କରୁଛନ୍ତି। ତ ଚାଲନ୍ତୁ ତାଙ୍କୁ ପଚାରିବା ଯେ ସେ କେତେ ଖୁସି ଅଛନ୍ତି ଏବଂ କେମିତି କ'ଣ ପାଳନ କରୁଛନ୍ତି ଆଜି। ହଁ, ଆସିଲା ଦିନଠୁ 80 ବର୍ଷ ହେଲାଣି ନୂଆ ଖାଉଛୁ। ପର୍ବଟା ବଡ଼ ପର୍ବ, ନୂଆ ଖାଇ ବଡ଼ ପର୍ବ। ଆଉ ପୁଅ ବୋହୂ ନାତିମାନଙ୍କୁ ସବୁ ନେଇକିରି ନୂଆ ଖାଉଛି। ଭାରି ଖୁସି ଲାଗୁଛି। ସମସ୍ତେ ଏକାମେଳ ହେଇକିରି ରହିଛୁ, ଏକାମେଳ ହେଇକିରି ଖାଉଛୁ ପିଉଛୁ ଆଉ। ସବୁ ଯିଏ ବାହାରେ ରହୁଛନ୍ତି, ସେ ଏବେ ଘରକୁ ଆସୁଛନ୍ତି ସମସ୍ତେ। ଘରକୁ ଆସୁଛନ୍ତି। କେତେ ପିଠା ପଣା ଭଲ ମନ୍ଦ କରି ଖାଉଛନ୍ତି, ନୂଆ ସବୁ ପିନ୍ଧୁଛୁ। ତ ଆଜି ଧୁମଧାମରେ ପାଳନ ହେଉଛି ବୌଦ୍ଧ ଜିଲ୍ଲାରେ ନୂଆଖାଇ ଏବଂ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ବୌଦ୍ଧରୁ ଅଲେଖିକା ପୃଷ୍ଟି, କନକ ନ୍ୟୁଜ୍।